ଇଅର୍ ଇଏ ହେଉଛନ୍ତି ଆମର ଅତିବଡ଼ି ଜଗନ୍ନାଥ ଦାସ। ଏ ପୀଠଟି ଆମର କପିଳେଶ୍ୱରପୁର ଗ୍ରାମରେ ରହିଛି, ଯାହାକି ଆମର ପୁରୀରୁ ବ୍ରହ୍ମଗିରି ଯିବା ବାଟରେ ଆପଣ ଏ ପୀଠକୁ ଯାଇପାରିବେ। ଅତି ଭଲ ପୀଠଟିଏ ଏଠି ଅତିବଡ଼ି ଜଗନ୍ନାଥ ଦାସଙ୍କ ପୀଠ। ଆମେ ଆଜି ଆସି ପହଞ୍ଚି ଯାଇଛୁ କପିଳେଶ୍ୱରପୁର ଗାଁରେ, ଯେଉଁଟାକି ଆମର ପୁରୀର ଅତି ନିକଟବର୍ତ୍ତୀ। ଆମେ ପୁରୀରୁ ବ୍ରହ୍ମଗିରି ଯିବା ବାଟରେ ଏଇ କପିଳେଶ୍ୱର ଗାଁଟି ଆପଣ ଦେଖିବାକୁ ପାଇବେ। କପିଳେଶ୍ୱରପୁର ଏଇ ଗାଁରେ ଆମର ମହାମୁନିଷୀ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସଙ୍କର ପୀଠ। ଏଇ ଜଗନ୍ନାଥ ଦାସଙ୍କ ପୀଠ ସମ୍ପର୍କରେ ଯେ ଓତପ୍ରୋତ ଭାବରେ ଜଡ଼ିତ, ସେ ତାଙ୍କ ସହିତ ଆମେ କଥା ହେବା। ସେ ଏ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିଷୟରେ କ'ଣ କହୁଛନ୍ତି? ଆପଣ ନାଁଟା କୁହନ୍ତୁ। ମୋ ନାମ ଭଗବାନ ଦାସ। ଆଚ୍ଛା, ଆପଣଙ୍କ ଯେଉଁ ଗାଁ ହେଇଛି ଆମର କପିଳେଶ୍ୱରପୁର, କାହିଁ ହେଇଛି ଏମିତି? କପିଳେଶ୍ୱରପୁର ହେଉଛି ଆଦ୍ୟ ଶାସନ, ପୁରୀ ସ୍ୱରୂପ ନେଇକି ଯେଉଁ ସ୍ୱଶାସନ ପରିକଳ୍ପନା, ତାର ପ୍ରଥମ କଳ୍ପନା ହେଉଛି କପିଳେଶ୍ୱର। ଆଚ୍ଛା, ତାକୁ ବସେଇଥିଲେ ଗଜପତି କପିଳେଶ୍ୱର ମହାରାଜ, ଖାଲି ବ୍ରାହ୍ମଣ ବେଳା। ଆଜ୍ଞା, ପ୍ରତି ଭାଗରେ ଶହେ ଶହେ ଘର ବସେଇଥିବାରୁ ହେଲା କପିଳେଶ୍ୱରପୁର ଚାରିଶହ ଗୁଣିଚା ହାଟ ସେମିତିଆର ଲମ୍ବ ଯେତିକି, ଏ ଗାଁଟାର ଲମ୍ବ ସେତିକି, ସବୁ ନାଁ ବ୍ରାହ୍ମଣ। ଆହୁରି ମହୁଜାତି ଜଗନ୍ନାଥଙ୍କର ଖୋଦ କୌଣସି ମଠବାଡ଼ି ଇତ୍ୟାଦି ନାହାନ୍ତି ଜଗନ୍ନାଥ। ଆଉ ମାଲପୂଜା ରହୁଛନ୍ତି ଗଜପତି, ଯେଉଁ ସମୟରେ ଯିଏ ରହିଲେ ସେମାନେ ଗଜପତି ଜଗନ୍ନାଥ ହେଉଛନ୍ତି ଉଗ୍ର ସମୃତ ନା ଶବର ସମୃତ ଉଗ୍ର ସେବିତ। କପିଳେନ୍ଦ୍ର ଚାହିଁଲେ କିଛି ବ୍ରାହ୍ମଣ ସେବକୀୟ ହେଉଛି ଅତି କରିବା, ତେଣୁ ନିଜ ନାମାନୁସାର ଗାଁ ବସେଇ ଚାରିଶହ ଘର ବ୍ରାହ୍ମଣ ସାମାନ୍ୟ ବ୍ୟବଧାନରେ ଚାରିଶହ ନା ଆଚ୍ଛା କରି ଗାଁ ବସେଇଲେ ବ୍ରାହ୍ମଣମାନଙ୍କୁ ଜମ୍ପାଡ଼ି ଇତ୍ୟାଦି ଦେଲେ। ଜଗନ୍ନାଥଙ୍କ ସେବା ପୂଜାରେ ବିଭିନ୍ନ ଗୋଷ୍ଠୀର ମୁଖ୍ୟମାନଙ୍କୁ ନିଯୋଗ କଲେ। ଏଇ ଯେଉଁ ଗୋଷ୍ଠୀ ଜଗନ୍ନାଥ ଦାସଙ୍କ ଗୋଷ୍ଠୀ କୌଶିକ ପୁତ୍ର, ଏହାର ମୁଖ୍ୟ ପୁରୁଷୋତ୍ତମ ଦାସ, ତାଙ୍କୁ ଦେଲେ ଭାଗବତ ପାଠ ମଧ୍ୟାହ୍ନ ଦୀପ କରେ। କପିଳେନ୍ଦ୍ରଦେବଙ୍କ ସମୟରେ ପୁରୁଷୋତ୍ତମ ଦାସ ସମସାମୟିକ ଚାଲିଗଲେ, ତା ପଛକୁ ଆସିଲା ଇଏ ପୁରୁଷୋତ୍ତମ ଦେବ ରାଜା, ଯାହାଙ୍କ ବାପା ହେଲେ ଭଗବାନ ଦାସ, ଇଏ ହେଲେ ପୁରାଣ ପାଠ। ଆଚ୍ଛା, ଇଏ ଯେଉଁ ଆମର ଜଗନ୍ନାଥ ଦାସଙ୍କ ସହିତ ଯେଉଁ କପିଳେଶ୍ୱରପୁର ତ କ'ଣ ସମ୍ପର୍କ ରହିଛି? ତାଙ୍କ ବାସସ୍ଥାନ ଏଇ ଜନ୍ମସ୍ଥାନ, ଏଇଠି ଜନ୍ମ ହେଇଥିଲେ, ଏଇ ଜାଗାରେ ଜନ୍ମ ହେଇଥିଲେ ଜଗନ୍ନାଥ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଏନ୍ତୁଡ଼ିଶାଳ। ଏଇ ଏନ୍ତୁଡ଼ିଶାଳ। ଆଚ୍ଛା, ଏଇଠି ତାଙ୍କର କିଏ ସବୁ ମାନେ ବଂଶଧର ଅଛନ୍ତି କି? ବଂଶଧର ସେ ତ ନିଜେ ଅବିବାହିତ ସନ୍ୟା, ବାକି ଦଶ ବାର ଅଛନ୍ତି, କେତିକି ପଳେଇଲେ ଦଶ ବାର ମାନ ଅଛନ୍ତି ସେଇ ଗୋଷ୍ଠୀର, ଶାବ୍ଦିକ ସମ୍ପର୍କ ନାହିଁ। ଆଚ୍ଛା, ଶାବ୍ଦିକ ସମ୍ପର୍କ ହେଲେ ପୁତ୍ରା ଝିଆରି ଆମେ ଯାହ ନାତି ନାତି ଏଇଭଳି ବ୍ୟବସ୍ଥା ରହେ, ତାଠୁ ବହୁତ ପଳେଇଲାଣି। ଆଚ୍ଛା, ଏଠି ଆମର ଯେଉଁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ପୀଠଟି ରହିଛି, ସେ ପୀଠର ଆପଣ ତ ଓତପ୍ରୋତ ଭାବରେ ଜଡ଼ିତ ଆପଣ। ଆଜ୍ଞା। ଆଚ୍ଛା, ଏଠି ସବୁ କ'ଣ ନୀତିକାନ୍ତି ସବୁ କ'ଣ ହେଉଛି? ନୀତିକାନ୍ତି ବାହା ଭୋଗ ହେବ ସକାଳୁ, ସନ୍ଧ୍ୟାବେଳକୁ ଘରେ ରାନ୍ଧିକି ଯିବ ଅନ୍ନଭୋଗ, ଆଉ ଦ୍ୱିପହରକୁ ସନ୍ଧ୍ୟାବେଳକୁ ଭାଗବତ ବୁଲିବା, କେତେବେଳେ କିଏ କେମିତି ଆସିଲେ କିଛି ଯଦି ପଚାରିଲେ କହିବା। ତାଙ୍କର ଜନ୍ମଦିନ ହେଉଛି ଭାଦ୍ରବ ଶୁକ୍ଳ ଅଷ୍ଟମୀ ରାଧାଷ୍ଟମୀ ଦିନ ଜନ୍ମ, ସେଦିନ ତାଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ, ବଡ଼ ଧୁମ୍ଧାମ୍ରେ ପାଳନ କରାଯାଏ। ବିଭିନ୍ନ ଆଡ଼ୁ ଆସନ୍ତି, ଗାଁ ଲୋକ କେତେ ଲୋକ ଆସନ୍ତି? ଲୋକ ବିଭିନ୍ନ ଆଡ଼ୁ ଆସନ୍ତି, ପ୍ରାୟ ପାଞ୍ଚଶହ ଆସନ୍ତି। ଗାଁ ଲୋକ ଖୁବ୍ ଭୋଜି ମୋଜ କରି ହରିବୋଳ କରି ନାନା ପ୍ରକାର କରନ୍ତି। ଆଚ୍ଛା, ଅତିବଡ଼ି ଜଗନ୍ନାଥ ଦାସ ସେ ଅତି ଜଣାଶୁଣା, ସେ କ'ଣ ପାଇଁ ଜଣାଶୁଣା ଅତି? ଶୁଣନ୍ତୁ, ତାଙ୍କର ଶ୍ରାଦ୍ଧ ହେଉଛି ମାଘ ଶୁକ୍ଳ ସପ୍ତମୀ, ମାଘ